ଆମେ ଚଳିତ ଶିକ୍ଷାବର୍ଷରେ ସ୍କୁଲ ଡେଭଲପମେଣ୍ଟ ପ୍ଲାନ ଅଧୀନରେ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ ଉପରେ ଗୁରୁତ୍ୱ ଦେଇଛୁ ଓ ସାନିଟେସନ ଉପରେ ମଧ୍ୟ କେମିତି ଆମେ ସୁଚାରୁରୂପେ ପାଳନ କରିପାରିବା ତାର ମଧ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ ନେଇଛୁ। ଆଗାମୀ ଭବିଷ୍ୟତରେ ଏହାକୁ କେମିତି 100% ଭାବେ ଆମେ କାର୍ଯ୍ୟ କରିପାରିବା ତାହାକୁ ଆମେ ସଫଳ ରୂପେ ନେଇଛୁ। ଅଧିକ ସୂଚନା ଦେବା ପାଇଁ ଆମେ ବଷ୍ଟର ସିଆରସିସି କମ୍ପ୍ୟୁଟର নমস্কার উপস্থিত সমস্ত সরকারি শিক্ষক বন্ধু এবং আমার বিদ্যালয় পরিচালনা কমিটির সদস্য মানে আমি প্রতিবর্ষ স্কুল বিকাশ দিগরে চিন্তা করতে এবং সরকারি এবং বেসরকারি স্তরের বিভিন্ন কার্যক্রম আমি সহযোগ হাত বঢ়াতে ସେଥିରୁ ମଧ୍ୟ କିଛି ଫଳପ୍ରଦ ହୁଏ। ଗତ ବର୍ଷ ଆମେ ଯେଉଁ ଏସ୍ଡିପି କରିଥିଲେ ନିଶ୍ଚିତ ଭାବରେ ସାର୍ ତାକୁ ସମୀକ୍ଷା କରିଥିବେ ଏବଂ ତାଙ୍କେ ଯେଉଁ ପ୍ଲାନ୍ କରିଥିଲେ ବିଦ୍ୟାଳୟର କିପରି ବିକାଶ ଘଟିବ, କେଉଁ କେଉଁ ଦିଗରେ ବିକାଶ ଘଟିଲେ ଯାହାକି ପିଲାମାନଙ୍କ କ୍ଷେତ୍ରରେ ତାହା ସହଯୋଗୀ ହେଇପାରିବ ବା ପିଲାମାନଙ୍କର ଶିକ୍ଷଣ ଦିଗରେ ତାହା କାର୍ଯ୍ୟକାରୀ ହେଇପାରିବ। ସେଥିପାଇଁ ଆମେ ଏଇ ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ ବା ଓଡ଼ିଆରେ ଆମେ କହୁଛନ୍ତି ବିଦ୍ୟାଳୟ ବିକାଶ ଯୋଜନା ତେଣୁକରି ଏଇ 2025-26 ଶିକ୍ଷାବର୍ଷରେ ଆମେ ସାର୍ଙ୍କ ସହିତ ଗତ ମିଟିଂରେ ମଧ୍ୟ ଆଲୋଚନା କରିଥିଲେ। ଆମେ ପ୍ରାୟୋରିଟି ଦେଇଥିଲେ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ, କାରଣ ଆମ ବିଦ୍ୟାଳୟର ପରିସର ବହୁତ ବ୍ୟାପକ ଏବଂ ତାହାକୁ ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯେଉଁ ଉପାଦାନ ଦରକାର ସେଥିପାଇଁ ବହୁତ ଗୁଡ଼ିଏ ଆର୍ଥିକ ସହାୟତାର ଆବଶ୍ୟକତା ଅଛି। ତେଣୁକରି ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସାର୍ଙ୍କୁ ଆମେ ବସି ନିଷ୍ପତ୍ତି ନେବା ସେ ଆର୍ଥିକ ଅନୁଦାନ କେଉଁଠୁ ଆସିବ, ସେ ସରକାରୀ ସ୍ତରରେ ହଉ ବା ବେସରକାରୀ ହଉ ଏବଂ କେଉଁମାନେ କେତେ ଦିନ ଭିତରେ ତାହାକୁ କାର୍ଯ୍ୟକାରୀ କରିବା ତାହା ମଧ୍ୟ ଆଲୋଚନା ପରିସର ଭିତରେ ରହିବ ଏବଂ ତାକୁ ଆମେ ପ୍ଲାନିଂ କରିବା ସେଗୁଡ଼ିକ କିପରି କାର୍ଯ୍ୟକାରୀ ହବ। ଦ୍ୱିତୀୟ କଥା, ଆମର ଯେଉଁ ବିଲ୍ଡିଂ କଥା ସାର୍ ଗୋଟେ ପ୍ରାୟୋରିଟି ଦେଉଛନ୍ତି ଆମ ଏବଂ ସେଥିରେ ଶ୍ରେଣୀ ଗୃହର ଅଭାବ ଅଛି। ହଁ, ଆମେ ଯେହେତୁ ପଞ୍ଚଶିକ୍ଷା ସେତୁ ଯୋଜନା ଆମ ବିଦ୍ୟାଳୟ ଅନ୍ତର୍ଭୁକ୍ତ ହେଲେ ମଧ୍ୟ ଯେତିକି ପରିମାଣରେ କ୍ଲାସ୍ ରୁମ୍ର ଆବଶ୍ୟକତା ଅଛି ସେତିକି ନାହିଁ। ମୁଁ ସାର୍ ଅନୁରୋଧ ରଖିବି ନିଶ୍ଚିତ ଭାବରେ ତା ପାଇଁ ଗୋଟେ ପ୍ଲାନିଂ କରିବେ ଏବଂ ସେ ଅର୍ଥ କୋଉଠୁ ଆସିବ। ବିଭିନ୍ନ ଲ୍ୟାଣ୍ଡ ଅଛି, ଏମ୍ପି ଲ୍ୟାଣ୍ଡ, ଏମ୍ଏଲ୍ଏ ଲ୍ୟାଣ୍ଡ, ସରପଞ୍ଚ ଚାହିଁଲେ ମଧ୍ୟ କିଛି ଡେଭଲପମେଣ୍ଟ ପାଇଁ କାମ ପଇସା ଦେଇପାରିବେ।